କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୁଇ ହଜାର ଏକୋଇଶ ବାଇଶ ଶିକ୍ଷାବର୍ଷରେ ନିୟୁ ଆସେସମେଣ୍ଟ ସ୍କିମ୍ ଲାଗୁ ହୋଇଥିଲା ଏବେ ସ୍ଥିତି ସ୍ୱାଭାବିକ ସ୍ଥିତିକୁ ଫେରିଥିବାରୁ ଉକ୍ତ ସ୍କିମ୍ ଉଠାଇ ଦିଆଯିବା ସହ ଏକକ ପରୀକ୍ଷା ପଦ୍ଧତି ଆପଣାଇବାକୁ ନିଷ୍ପତ୍ତି ହୋଇଛି ତାମାନେ ଏଥିରୁ ଆମେ କ'ଣ ବୁଝୁଛେ କି ପୂର୍ବରୁ ଯେଉଁଭଳି ଆମର ପ୍ରି ଟେଷ୍ଟ ବୋର୍ଡ଼ ଏହିଭଳି ଏକ୍ଜାମ କରାଯାଉଥିଲା ଏବେ ସେହିଭଳି ଏକ୍ଜାମ ହେବ ଠିକ୍ ଅଛି ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ମୋହର ବାଜି ନଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ସମୀକ୍ଷା ବୈଠକରେ ଏ ନେଇ ବ୍ୟାପକ ଆଲୋଚନା ହୋଇଛି ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯାଉଥିବାରୁ ପୁରୁଣା ପଦ୍ଧତି ଅନୁଯାୟୀ ଦୁଇ ହଜାର ତେଇଶରେ ପରୀକ୍ଷା କରିବାକୁ ଯୋଜନା ଚାଲିଛି ତାମାନେ ଆମର ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ ଯେବେ ଅଫିସିଆଲ୍ ନୋଟିଫିକେସନ୍ ଆସିବ ମୁଁ ତୁମମାନଙ୍କୁ ଜଣାଇ ଦେବି ଠିକ୍ ଅଛି ଆଉ କୌଣସି ଦେଖିବା ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ କଟକରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଲାଣି ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରିଛି ଶତପ୍ରତିଶତ ସିଲାବସରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଛି କରୋନା ଲାଗି ଗତବର୍ଷ ନ୍ୟୁ ଆସେସମେଣ୍ଟ ସ୍କିମ୍ ବ୍ୟବସ୍ଥା ଲାଗୁ ହୋଇଥିଲା ଆସନ୍ତା ବର୍ଷ ପରୀକ୍ଷା ବେଳକୁ ଏହି ସ୍କିମ୍ର ଆବଶ୍ୟକ ହୋଇନପାରେ ଏ ସମ୍ପର୍କରେ ବିଚାର ଆଲୋଚନା ଜାରି ରହିଛି କରୋନା ଯୋଗୁଁ ଦୁଇ ବର୍ଷ ହେଲା ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଥିଲା ଯେଉଁଥିପାଇଁ ମୋଟ ସିଲାବସ୍ ପଢ଼ାଯିବା ପରିବର୍ତ୍ତେ ଥାର୍ଟି ପରସେଣ୍ଟ ସିଲାବସ୍ କାଣ୍ଟ୍ ଛାଣ୍ଟ କରାଯାଇ ଶିକ୍ଷାଦାନ ଏବଂ ସେହି ଅନୁଯାୟୀ ପରୀକ୍ଷା ମଧ୍ୟ ହୋଇଥିଲା ମୁଁ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ତେଣୁ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର୍ କରି ଏ ସମ୍ପର୍କରେ ଜଣାଇ ନିଅନ୍ତୁ ଧନ୍ୟବାଦ